ଗାଈମାତା କହିଥିବା ମନୁଷ୍ୟର ତିନୋଟି ଗୁଣ, ଯେଉଁଥିପାଇଁ ମଣିଷ ସାରା ଜୀବନ ଗରିବ ରହିଥାଏ। ଜଣେ କୃଷକ ନିଜ ପତ୍ନୀଙ୍କ ସହ ଏକ ଛୋଟ ସହରରେ ରହୁଥିଲା। ଚାଷୀଙ୍କ ଘରର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। କୃଷକ ବହୁତ ଗରିବ ଥିଲେ। କୃଷକଙ୍କ ପତ୍ନୀ ଏକ ଛୋଟ ନବଜାତ ଶିଶୁକୁ ଜନ୍ମ ଦେଇଥିଲା। ସେମାନେ ବହୁତ ଖୁସି ହେଲେ। କିନ୍ତୁ ଯେତେବେଳେ କୃଷକର ଏକ ଛୋଟ ନବଜାତ ଶିଶୁ ଧୀରେ ଧୀରେ ବଡ଼ ହେଲା, ସେତେବେଳକୁ ତାକୁ ଅଧିକ କ୍ଷୀର ଆବଶ୍ୟକ ହେଲା ଏବଂ କୃଷକଙ୍କ ଘରେ କୌଣସି ପଶୁ ନଥିଲା, ଯେଉଁ କାରଣରୁ କୃଷକ କ୍ଷୀର ଟିକେ ନିଜ ପୁଅକୁ ଦେଇପାରୁନଥିଲେ। କୃଷକ ଏହି ବିଷୟରେ ବହୁତ ଭାବନ୍ତି ଏବଂ ଏହା ତାଙ୍କର ଜଣେ ବନ୍ଧୁ ଚାଷୀଙ୍କ ନିକଟକୁ ଆସି ନିଜ ଅସୁବିଧା ବିଷୟରେ ତାଙ୍କୁ କୁହନ୍ତି। ସେ କହିଲେ, ଜଣେ ସାଧୁ ସହରଠାରୁ କିଛି କିଲୋମିଟର ଦୂରରେ ଥିବା ଏକ ଜଙ୍ଗଲରେ ରୁହନ୍ତି ଏବଂ ତାଙ୍କର ବହୁତ ସୁନ୍ଦର ଗାଈ ଅଛି। ଯଦି ତୁମେ ସେହି ଗାଈକୁ ସେହି ମାଗି ଆଣ, ତେବେ ତୁମେ ତୁମ ପୁଅକୁ କ୍ଷୀର ଖାଇବାକୁ ଦେଇପାରିବ। କୃଷକର ବନ୍ଧୁ ଚାଷୀକୁ କହିବା ମାତ୍ରେ ପରଦିନ ସକାଳେ କୃଷକ ନିଜ ଘରୁ ସେହି ସହରଠାରୁ କିଛି ମାଇଲ ଦୂରରେ ଥିବା ଜଙ୍ଗଲ ଆଡ଼କୁ ଯିବାକୁ ଆରମ୍ଭ କଲେ ଏବଂ ଚାଲିବା ବେଳେ ସନ୍ଧ୍ୟା ହୋଇଯାଇଥିଲା। କିନ୍ତୁ କୃଷକ ସେହି ସାଧୁଙ୍କ ନିକଟକୁ ଯାଆନ୍ତି ଏବଂ ତାଙ୍କୁ ଅଭିବାଦନ ଜଣାନ୍ତି ଏବଂ ତାଙ୍କୁ ଅଭିବାଦନ ଜଣାଇବା ପରେ ସାଧୁଙ୍କୁ କୁହନ୍ତି, ଆଜ୍ଞା, ମୁଁ ଏକ ଛୋଟ ଗାଁରୁ ଆସିଛି। ମୋ ପୁଅ ପାଇଁ ଗାଈ କିଣିବାକୁ ଆସିଛି, କାରଣ ମୋ ପୁଅ ବହୁତ ଛୋଟ ଏବଂ ତାକୁ ବହୁତ କ୍ଷୀର ଦରକାର। ତେଣୁ ମୁଁ ଏହି ଗାଈ କିଣିବାକୁ ତୁମ ପାଖକୁ ଆସିଛି ଏବଂ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ମୋତେ ଏହି ଗାଈ ଦିଅନ୍ତୁ, ଯାହାଦ୍ୱାରା ଏହାକୁ ନେଇପାରିବି ମୋ ଘରକୁ ଏବଂ ମୋ ପୁଅ କ୍ଷୀର ପାଇଁ ଭୋକ ମେଣ୍ଟାଇ ପାରିବ। ସାଧୁ ଜଣକ କହିଲେ, ଏହି ଗାଈ ମୁଁ ତୁମକୁ ଦେବି, କିନ୍ତୁ ପଇସା ନେବି ନାହିଁ, କାରଣ ମୁଁ ଜଣେ ସାଧୁ। ସାଧୁଙ୍କ ପାଇଁ ଧନ ଟଙ୍କା ଦରକାର ନାହିଁ, କୌଣସି ଆବଶ୍ୟକତା ନାହିଁ। ଆପଣ ଏହି ଗାଈକୁ ମାଗଣାରେ ନେଇପାରିବେ, କିନ୍ତୁ ଏହି ଗାଈକୁ ନେବା ପୂର୍ବରୁ ମୋର କିଛି ସର୍ତ୍ତ ଅଛି ଏବଂ ଆପଣଙ୍କୁ ସେହି ସର୍ତ୍ତ ଗୁଡ଼ିକ ଗ୍ରହଣ କରିବାକୁ ପଡ଼ିବ। କୁହାଯାଏ ଯେ ଯେଉଁ ଘରେ ଗାଈ ଅଛି, ସେହି ଘରେ ସର୍ବଦା ସୁଖ ଏବଂ ସମୃଦ୍ଧତା ରହିଥାଏ ଏବଂ ଲକ୍ଷ୍ମୀ ମଧ୍ୟ ବାସ କରନ୍ତି, କାରଣ ଗାଈକୁ 33 କୋଟି ଦେବତା ଏବଂ ଦେବୀ ଆଶୀର୍ବାଦ କରନ୍ତି ଏବଂ ଏହି କାରଣରୁ ଏହି ଗାଈକୁ ଘରେ ମାତା ଭାବରେ ବିବେଚନା କରାଯାଏ। ତେଣୁ ସେହି ଘରେ ସବୁବେଳେ ସୁଖ ଏବଂ ସମୃଦ୍ଧତା ଚାଲିଥାଏ। ତେଣୁ ତୁମେ ସବୁବେଳେ ଗାଈକୁ ଖାଦ୍ୟ ଖାଇବାକୁ ଏବଂ ଜଳ ଯୋଗାଇବା ଉଚିତ ଏବଂ ଏହାର ରହିବା ପାଇଁ, ବସିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବ। ଯେଉଁ ଘରେ ଗାଈ ଥାଏ, ସେହି ଘରେ କେବେ ବି ଟଙ୍କା ଅଭାବ ହୁଏ ନାହିଁ। ସଫଳତା ଏବଂ ଭାଗ୍ୟର ବୃଦ୍ଧି ମଧ୍ୟ ହୁଏ। ଯଦି ଆପଣ ପ୍ରତିଦିନ ସକାଳେ ଉଠିବା ମାତ୍ରେ ଗାଈକୁ ଏକ ରୁଟି ଖାଇବାକୁ ଦିଅନ୍ତି, ତେବେ ଭଗବାନ ଶ୍ରୀ ଗଣେଶ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଏହି କାରଣରୁ ଆପଣଙ୍କ ଘରେ କଦାପି ଟଙ୍କା ଅଭାବ ରହିବ ନାହିଁ ଏବଂ ଆପଣଙ୍କର ଦୁର୍ଭାଗ୍ୟ ଶେଷ ହେବ ଏବଂ ତୁମେ ଏବଂ ତୁମର ଘରର ଭାଗ୍ୟ ବଦଳିଯିବ। ତେଣୁ ତୁମେ ଗାଈକୁ କେବେ ବି ଶୋଷଣ କରିବ ନାହିଁ। ଏହାର ଅର୍ଥ ହେଉଛି, ଯେପର୍ଯ୍ୟନ୍ତ ଏହା କ୍ଷୀର ଦିଏ ଏବଂ ଯେଉଁଦିନ କ୍ଷୀର ଦେବା ବନ୍ଦ କରେ, ସେଦିନ ଏହାକୁ ଛାଡ଼ ନାହିଁ। ଯଦି ତୁମେ ଏହା କର, ତେବେ ସେହି ଦିନଠାରୁ ତୁମର ଖରାପ ସମୟ ଆରମ୍ଭ ହେବ। ଏହାପରେ କୃଷକ ଗାଈକୁ ନିଜ ଘରକୁ ନେଇକି ଗଲେ ଏବଂ ତାପରେ କୃଷକ ତାଙ୍କ ଘରେ ପହଞ୍ଚିବା ମାତ୍ରେ ସେ ମା ଗାଈକୁ ସବୁଜ ଖାଇବାକୁ ଦେବା ଆରମ୍ଭ କରି ଏକ ଭଲ ଏବଂ ସୁସ୍ଥ ସ୍ଥାନରେ ରଖିଲେ ଏବଂ ଭଲରେ ଯତ୍ନ ନେବା ମଧ୍ୟ ଆରମ୍ଭ କଲେ। କୃଷକ ସକାଳୁ ସକାଳୁ ଗାଈକୁ ରୁଟି ଖାଇବା ପାଇଁ ଦେଉଥିଲା। ସାଧୁଙ୍କ କଥା ଅନୁଯାୟୀ ସେ ସବୁ କରୁଥିଲା। ଏହାପରେ ତାର ଧନ ବୃଦ୍ଧି ହେବାକୁ ଲାଗିଲା, ମାନ ସମ୍ମାନ ବୃଦ୍ଧି ହେଲା, ନୂଆ ଘର କଲା, ଗାଡ଼ି କିଣିଲା, ଖୁସିରେ ରହୁଥିଲା ଏବଂ ଗାଈର ଯତ୍ନ ବି ନିଏ। ଗୋଟେ ଦିନ ଗାଈ କ୍ଷୀର ଦେଇନଥିଲା। କୃଷକ କହିଲା, ଠିକ୍ ଅଛି। କିନ୍ତୁ ଲଗାତାର କିଛି ଦିନ ଗାଈ କ୍ଷୀର ଦେଲା ନାହିଁ। କୃଷକ ରାଗି ଯାଇଥିଲା ଏବଂ ଗାଈକୁ ମାରିଥିଲା ଏବଂ ଘରୁ ବାହାର କରିଦେଲା। କିଛି ଦିନ ପରେ ତା ପୁଅ ଦେହ ଖରାପ ହେବାକୁ ଲାଗିଲା। ତା ପାଖରେ ବହୁତ ପଇସା ଥିଲା। ସହରକୁ ନେଇକି ପୁଅକୁ ଠିକ୍ କରିବା ପାଇଁ ଲାଗି ପଡ଼ିଲା, କିନ୍ତୁ ପୁଅ ଦେହ ଭଲ ହେଉନଥିଲା। ଧୀରେ ଧୀରେ ପଇସା କମିଲା। କୃଷକ ନିଜ ଘର, ଗାଡ଼ି ସବୁ ବିକ୍ରି କଲା ପୁଅ ପାଇଁ, ତଥାପି ପୁଅ ଭଲ ହେଲାନି। କିନ୍ତୁ ତା ପାଖରେ ଧନ ନଥିଲା ଆଉ ପୁଅକୁ ନେଇକି ସେ ପୁରୁଣା ଘରକୁ ଗଲା। ତାର ସାଧୁ କହିଥିବା ସବୁ କଥା ମନେ ପଡ଼ିଲା। ତାପରେ ସେ ଗାଈକୁ ଖୋଜିବା ପାଇଁ ଲାଗିଲା। ନିଜ ଭୁଲ ବୁଝିପାରିଲା। ବହୁତ ଖୋଜିବା ପରେ ଜଙ୍ଗଲରେ ତାକୁ ଗାଈ ମିଳିଲା। ସେ ଗାଈ ମାତାକୁ କ୍ଷମା ମାଗିଲା। ଗାଈ ମାତା କହିଲେ, ଯେମିତି କରିବ ସେମିତି ପାଇବ। ତାପରେ ଗାଈ ମାତା କୃଷକକୁ ତିନୋଟି କଥା କହିଲେ। ପ୍ରଥମ, ମନେ ରଖ, ନିଜ ଜୀବନ ପାଇଁ କୌଣସି ବ୍ୟକ୍ତି ନିଜ ବନ୍ଧୁଙ୍କ ସହିତ ପ୍ରତାରଣା କିମ୍ବା ଧୋକା କରିବା ଉଚିତ ନୁହେଁ, କାରଣ ଯିଏ ନିଜ ବନ୍ଧୁଙ୍କୁ ପ୍ରତାରଣା କରେ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ସହିତ ରହି ମିଠା ମିଠା କଥା କହି ତାଙ୍କୁ ଶୋଷଣ କରେ, ତା'ର ଫାଇଦା ଉଠାଏ, ସେ ବ୍ୟକ୍ତି ଜୀବନ ହାରିବ। ସେ ଜୀବନରେ କେବେ ବି ଖୁସି ରହେ ନାହିଁ, କାରଣ ଯିଏ ଅନ୍ୟର ଭାଗ୍ୟ ଛଡ଼ାଇ ଖାଏ। ତେଣୁ କୌଣସି ମଣିଷ କେବେ କାହାକୁ ଠକିବା କିମ୍ବା ଲାଭ ଉଠାଇବା ଉଚିତ ନୁହେଁ। ଦ୍ୱିତୀୟ କଥା, ଆମର ଇଚ୍ଛାକୁ ଆମର ସମୟ, ଆମ ଟଙ୍କା ଏବଂ ଆମ ମନ ଉପରେ ପ୍ରାଧାନ୍ୟ ଦେବା ଉଚିତ ନୁହେଁ, କାରଣ ଯିଏ ନିଜ ସମୟ, ଟଙ୍କା ଏବଂ ନିଜ ପାଇଁ ଗର୍ବ କରେ, ସେହି ବ୍ୟକ୍ତି ସର୍ବଦା ଜୀବନରେ କୌଣସି ସ୍ଥାନରେ ଝୁଣ୍ଟି ପଡ଼େ। କାରଣ ସମୟ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସମାନ ନୁହେଁ। ସମୟ ହେଉଛି ଏକ ଘଣ୍ଟା, ଯାହା ପରିବର୍ତ୍ତନ ପାଇଁ ସମୟ ନିଏ ନାହିଁ। ତେଣୁ କୌଣସି ବ୍ୟକ୍ତି ତାଙ୍କ ସମୟ, ଅର୍ଥ ଏବଂ ମନ ପାଇଁ ଗର୍ବ କରିବା ଉଚିତ ନୁହେଁ। ତୃତୀୟରେ, ନିଜ ଘର ପ୍ରସଙ୍ଗରେ ବ୍ୟକ୍ତି ଅନ୍ୟ ଲୋକଙ୍କଠାରୁ ପରାମର୍ଶ ନେବା ଉଚିତ ନୁହେଁ, କାରଣ କୁହାଯାଏ ଯେ ଆମ ଘରେ ଯେଉଁ ଝଗଡ଼ା ହେଉଛି, ଯଦି ଆମେ ସେହି ବିଷୟରେ ଆମ ପଡ଼ୋଶୀ ଅନ୍ୟ ଲୋକଙ୍କଠାରୁ କୌଣସି ବିଷୟରେ ମତାମତ ନେଉ, ତେବେ ସେମାନେ ସର୍ବଦା କାର୍ଯ୍ୟକୁ ନଷ୍ଟ କରିବାକୁ ଚିନ୍ତା କରନ୍ତି। ତେଣୁ ତୁମେ କୌଣସି କାମ ପାଇଁ ଅନ୍ୟ ଲୋକଙ୍କୁ ପଚାରିବା ଉଚିତ ନୁହେଁ ଏବଂ ତୁମ ଘର ସହିତ ଜଡ଼ିତ ବିଷୟଗୁଡ଼ିକୁ ଅନ୍ୟ ଲୋକଙ୍କୁ କହିବା ଉଚିତ ନୁହେଁ। ଏହାପରେ ଗାଈକୁ କୃଷକ ଘରକୁ ନେଇଗଲା ଏବଂ ପୂର୍ବ ପରି ସେବା କଲା। ଗାଈ ମା କହିଥିବା ଏହି ତିନୋଟି କଥା କାର୍ଯ୍ୟକାରୀ କଲେ ବ୍ୟକ୍ତି ଖୁସିରେ ଏବଂ ଶାନ୍ତିରେ ଜୀବନଯାପନ କରିବ। କ'ଣ ଆଜିଠାରୁ ଆପଣମାନେ ଏହିସବୁ କଥା ମନେ ରଖିବେ ତ, କାର୍ଯ୍ୟକାରୀ କରିବେ ତ? କମେଣ୍ଟ ସେକ୍ସନରେ ଜଣାଇବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ରାୟ ବି ଜଣାଇବେ। ଯଦି ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।